ଭଗିଆ ଗ୍ରାମର ପ୍ରସିଦ୍ଧ ଗ୍ରାମଦେବୀ ମା ଭଗବତୀ ଭଗିଆଶୁଣୀଙ୍କ ମନ୍ଦିରରେ ଗତକାଲି ରାତ୍ରିରେ ମନ୍ଦିରର ତାଲା ଭାଙ୍ଗି ମାଙ୍କର ସୁନା ରୂପାର ଅଳଙ୍କାର ସହ ଟଙ୍କା ଚୋରି ହୋଇଯାଇଛି। ଏହି ବିଷୟରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଭଗିଆଶୁଣୀ ମନ୍ଦିରର ପୂଜକଙ୍କ ସହ କଥା ହେବା। ଶୁଣି ମାଆଙ୍କର ପୂଜକଙ୍କ ମୁହଁରୁ ଜାଣିବାକୁ ଚାହିଁବୁ ତାଙ୍କର ଏଠି ଚୋରି କୋଉ ଭଳିଆ ହେଇଥିଲା, କୋଉ ଭଳିଆ ହେଇଥିଲା ତାଙ୍କ ମୁହଁରୁ ଟିକେ ବର୍ତ୍ତମାନ ଟିକେ ନନା ଟିକେ କହିବେ କୋଉ ଭଳିଆ କ'ଣ ଚୋରି ହେଇଥିଲା ଟିକେ। ହଁ, ମୁଁ ଆସିକି ମନ୍ଦିରରେ 8ଟା 8:30 ବେଳେ ପହଞ୍ଚିବା ବେଳକୁ ମନ୍ଦିରର ବାହାର ଗ୍ରିଲ୍ ଚାବି ଭଙ୍ଗା ହେଇ ପଡ଼ିଛି, ମନ୍ଦିର କବାଟ ଚାବି ଭଙ୍ଗା ହେଇ ପଡ଼ିଛି। ଆଉ ମାଆଙ୍କ ଦେହରେ ଥିବା 3ଟି ରୂପା ମୁକୁଟ, ସୁନା ଚିତା 15 20ଟି ଏବଂ ଗୋଟିଏ ସୁନାର ମଙ୍ଗଳସୂତ୍ର ମାଆଙ୍କ ଦେହରେ ନାହିଁ, ଚୋରି ହେଇଛି। ଆଉ ଦାନ ବାକ୍ସ, ମାଆଙ୍କ ମୁଖ ଚାଳରେ ଥିବା ଦାନ ବାକ୍ସ ଭଙ୍ଗା ହେଇକି ତା ଦେହରୁ ଚୋରି ହେଇ। କେତେ ଟଙ୍କା ପାଖାପାଖିର ଏଇ ଯୋଉ ଜିନିଷ ସବୁ ଚୋରି ହେଇଛି, କେତେ ଟଙ୍କା ପାଖାପାଖିର ହବ? ପାଖାପାଖି 25-30 ହଜାର ଟଙ୍କାର ଜିନିଷ ଆନୁମାନିକ ଭାବରେ ଚୋରି ହେଇଛି। 25-30 ହଜାର ଟଙ୍କାର ଅଧିକା ହବ ତ? ହଁ ହଁ, ତାର ସେକ୍ରେଟାରୀ ଅନ୍ୟ ଗ୍ରାମବାସୀମାନେ ଆସି ପହଞ୍ଚିଲେ। ପହଞ୍ଚିବା ପରେ ତାଙ୍କର ସବୁ ରୁଣ୍ଡ ହେଇକି ଦେଖିଲେ। ତାପରେ ମଧ୍ୟ ଏଇ ବିଷୟରେ ଆପଣ ଥାନାକୁ ଅଭିଯୋଗ କରି ଜଣେଇଥିଲେ ନା କଲ୍ କରିଥିଲେ, କ'ଣ କରିଥିଲେ? ନା, ଏ ବିଷୟରେ ଆମେ ଥାନାକୁ ଅଭିଯୋଗ କରି ଲିଖିତ ଭାବରେ ଜଣାଯାଇଛି। ଆଉ ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିବା କଥା ପ୍ରତିଶ୍ରୁତି ଦେଇଛନ୍ତି, ଆସି ତଦନ୍ତ କରିବେ। ତାହେଲେ ଏପର୍ଯ୍ୟନ୍ତ ଆସିନାହାନ୍ତି? ନା, ଆସିନାହାନ୍ତି। କ'ଣ ମନ୍ତ୍ରୀ ପ୍ରୋଗ୍ରାମ ଥିବାରୁ ସେମାନେ ବ୍ୟସ୍ତରେ ଅଛନ୍ତି। ସେମାନେ ଆସିବା ପାଇଁ କହିଛନ୍ତି ଆମକୁ, ଫୋନ୍ କରିକି ଆସିବେ, ଆସି ତଦନ୍ତ କରିବେ। ଆଉ ହଉ, ଆପଣଙ୍କୁ ଜଣା ପଡ଼ୁଛି ନା କିଏ ଚୋରି କରିଥିବ, କ'ଣ କରିଥିବ? ନା, ସେମିତି ମୁଁ କିଛି ଜାଣିପାରୁନାହିଁ। କାହିଁକି କହିବି, କାହା ନା ଜାଣିପାରୁନାହିଁ, କହିବା ଠିକ୍।